ଜଳ ହିଁ ଜୀବନ, ଏହି ଅମୂଲ୍ୟ ସମ୍ପଦର ଅପବ୍ୟବହାର ରୋକିବା ଓ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ରଖିବା ଲକ୍ଷ୍ୟରେ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ପାଳିତ ହୋଇଆସୁଛି ବିଶ୍ୱ ଜଳ ଦିବସ। କିନ୍ତୁ ସଚେତନତା ଅଭାବ ଓ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରି ପ୍ରକୃତିର ଏହି ଅମୂଲ୍ୟ ସମ୍ପଦ ନଷ୍ଟ ହେବାରେ ଲାଗିଛି। କେନ୍ଦୁଝର ଜିଲ୍ଲାରେ ଏହି ସ୍ଥିତି ଅତି ଉଦ୍ବେଗଜନକ। ବର୍ଷା ଦିନେ କେନ୍ଦୁଝର ଜିଲ୍ଲାର ଜୀବନରେଖା କୁହାଯାଉଥିବା ବୈତରଣୀର ଭୟଙ୍କର ରୂପ ଉଛୁଳି ପଡ଼େ ନଦୀ, ଆଉ ଅଣ ମୌସୁମୀ ସମୟରେ ଦେଖନ୍ତୁ ଏହି ନଦୀ ଶଯ୍ୟାକୁ। ନଦୀର ଉଛୁଳା ପାଣିକୁ ସାଇତି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଜଳ ସଂରକ୍ଷଣ ପାଇଁ ଜଳ ବିଭାଜିକା ମିଶନ ପକ୍ଷରୁ ଚାଲିଥିବା ଉଦ୍ୟମ ଏଠି ଫେଲ୍ ମାରିଛି। ଅନାବଶ୍ୟକ ସ୍ଥାନରେ ଚେକ୍ ଡ୍ୟାମ୍ କରାଯାଉଥିବାରୁ ଏଥିରେ ପାଣି ରହୁନି। ଆମର ଯେଉଁ ୱାଟର ସେଟ୍ ଡିପାର୍ଟମେଣ୍ଟ ଅଛି, ଯେଉଁ ସବୁ ଚେକ୍ ଡ୍ୟାମ୍ ତିଆରୁଛି, ଠିକ୍ ରୂପେ ତଦାରଖ କରୁନାହାନ୍ତି କେଉଁଠି ଚେକ୍ ଡ୍ୟାମ୍ ଦରକାର। ଚେକ୍ ଡ୍ୟାମ୍ ଏମିତି ଜାଗାରେ ହେଉଛି ଯେଉଁଠାରେ କିଛି କାମ ହେଉନି, ସେ ସେମିତି ଶୁଖିଲା ପଡ଼ି ରହୁଛି। ଯେଉଁଠି ଦରକାର ଚେକ୍ ଡ୍ୟାମ୍ ସେଠି ଚେକ୍ ଡ୍ୟାମ୍ କରୁନାହାନ୍ତି, ଅନାବଶ୍ୟକ ଜାଗାରେ ଚେକ୍ ଡ୍ୟାମ୍ କରୁଛନ୍ତି। ଆଗାମୀ ଦିନରେ ଯଦି ଏହା ପ୍ରତି ପ୍ରଶାସନ ନଜର ନଦିଏ, କେନ୍ଦୁଝର ଜଳର ଘୋର ଅଭାବ ଦେଖାଯିବ, ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଆମ କେନ୍ଦୁଝରର ମୁଖ୍ୟ ନଦୀ କହିଲେ ବୈତରଣୀ। ବୈତରଣୀର ଜଳ ସଂରକ୍ଷଣ ବ୍ୟବସ୍ଥା ଠିକ୍ ରୂପରେ ହେଇପାରୁନି। ଆଉ ରହିଲା ଯେଉଁ ଛୋଟ ବଡ଼ ନାଳ ଅଛି, ଆମର ବାଲିଯୋଡ଼ି ନାଳ ଅଛି, ତାର କିଛି ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଉନି। ବିଭିନ୍ନ ଜାଗାରେ ବହୁତ ପ୍ରକାର ନାଳ ରହିଛି, ସେସବୁର ବି କିଛି ମାନେ ସଂରକ୍ଷଣ ବ୍ୟବସ୍ଥା ସଠିକ ଭାବରେ ସରକାରୀ ସ୍ତରରେ ହେଉନାହିଁ। କେନ୍ଦୁଝର ଜିଲ୍ଲାରେ ପ୍ରାକୃତିକ ଜଳ ଉତ୍ସର ଅଭାବ ନାହିଁ, କିନ୍ତୁ ଅତ୍ୟଧିକ ଖଣି ଖନନ ଯୋଗୁଁ ଏହି ଜଳ ଉତ୍ସ ଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଜିଲ୍ଲାରେ ଗଛ କଚାରେ ଲଗାମ ନାହିଁ, ନଦୀ ଶଯ୍ୟାରୁ ବେଧଡ଼କ ଭାବେ ଚାଲିଛି ବାଲି ଉଠାଣ। ଜଳ ସଂରକ୍ଷଣରେ ଏହା ଗୁରୁତର ପ୍ରତିବନ୍ଧକ ସୃଷ୍ଟି କରୁଛି ବୋଲି କହିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। କେନ୍ଦୁଝରରେ ଆମର ଜଳ ସମ୍ପଦ, ପ୍ରାକୃତିକ ଜଳ ସମ୍ପଦ ଭରପୁର ହୋଇ ରହିଛି, କିନ୍ତୁ ବ୍ୟାପକ ଖଣି ଖୋଦନ, ଉତ୍ତୋଳନ, ପରିବହନ ଇତ୍ୟାଦି ଦ୍ୱାରା ଜଳ ସମ୍ପଦ ଉପରେ ଚାପ ପଡ଼ିଛି ଏବଂ ଅତ୍ୟଧିକ ଜଙ୍ଗଲ କ୍ଷୟ ମଧ୍ୟ ରହିଛି। କିନ୍ତୁ ଏସବୁର ସମୁଚିତ ଜଳ ପରିଚାଳନା କରାଯାଇପାରିଲେ ଏ ଜଳ ସଙ୍କଟର ଅନେକ କିଛି ଦୂରୀଭୂତ ହୋଇପାରିବ। ଉପର ମାଟି ଏବଂ ଜଙ୍ଗଲ ଯଦି ନଷ୍ଟ ହେବ, ତାହେଲେ ଗ୍ରାଉଣ୍ଡ ୱାଟର ଆମର ଭୂତଳ ଜଳ ଉତ୍ସ ତାର ଆସ୍ତେ ଆସ୍ତେ କମିଯିବ ଏବଂ ରିଚାର୍ଜ ହେବନି, ଏବଂ ଆମର ଏହାର ପ୍ରଭାବ କୃଷି ଉପରେ ପଡ଼ୁଛି ଏବଂ ଆମ ତାର କୃଷକ ଭାଇମାନେ ଆମ ତାର ପ୍ରଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଜଳ ଅପଚୟ ରଖିବା ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ କଡ଼ା ନୀତି ନିୟମର ଆବଶ୍ୟକତା ରହିଛି। ବର୍ଷା ଜଳକୁ ସମସ୍ତେ ସଂରକ୍ଷଣ କଲେ ଜଳ ଅଭାବ ଦୂର ହେବା ସହ ଭୂତଳ ଜଳସ୍ତର ହ୍ରାସରୁ ମୁକ୍ତି ମିଳନ୍ତା। ନଚେତ୍ ଆଗାମୀ ଦିନରେ କେନ୍ଦୁଝରରେ ଜଳ ସଙ୍କଟ ପରିସ୍ଥିତି ଭୟାବହ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନ୍ୟୁଜ୍ ଅଲ୍ ଓଡ଼ିଶା।